असल मुंजीटा कही देले तमे कहो जो फालतू कथा बोले बायनो तमे का जे कथा सब कहनो एड़ा फुल फालतू कथा। हेलो हाँ तांगे किए कौच है के बुद्धिया बोले बुद्ध तो हाँ क्यों डाला बोल तू आईबू कि अरे बुद्धर चलन बर्तन कौटे जी बुद्ध तो जाए अक्टोबर पंदर रे था हाँ बुद्ध तो आई जाइ तू तू हाँ तू से बुद्ध नुह तो ना बुद्ध कि रे आच्छा हो मुँह कहली बुद्धर चलन एक अक्टोबर पंदर रे थिला हो बृहस्पति अच्छे डिसेम्बर उन्नीस मुँह कहली बुद्ध इड़ू कड़ू पलैला मुझ फास्ट भाविली कि बकर चलन हो गला कि बुद्धर हाँ आच्छा हो और झी बाहर ना टिप्पणा मिलार अच्छे ए कार फाका जाओ आ ए जन दि जन अच्छा हल आओ आच्छा हो हो हौ रे हौ रखु हाँ नमस्कार नमस्कार तुम्हें आपोइंटमेंट नहीं कि आसार ना सिंधि पलैल आच्छा क्यों हो कह हाथ देखिए कि राशि देखिए कि सब देखी बोले मुझे तो देखा ना बही जाओ बोले पाठ पढ़ी आम आई है कि आम कौन टे कलु ना मद्रास पलैल मद्रास गोटे आस्ट्रोलोजी गोटे नंघा कोर्स करा मुझ आई बोल सब देखिए हाथ पाद बोले तुम जहाँ देखा जो ल देखा नहीं मन थी ताको देखी क्यों असुविधा मत लेखा कह गोटे झीलटे आज फोन कर मत कही एकला देखा करने पार्क आई न देखिए आगुरी मुझे देखी ओके कौन हम से देखा असुविधा हाँ बोले असुविधा क्यों बोले तुम्हें झील पाक बोले झील असुविधा सी जगिया कथ ना तुम्हें क्यों डर चाहे डर लगुच फालतू कथा हाँ बोले तुम राशि क्यों कन्या कन्या राशि बोले निषेधाड़ी फास्ट रेस्ट्रिक्टेड बुझे बोले कन्या राशि मानते कन्यार गुण किसी एक रख मानते कन्या राशि जितने आमको आम जात विचार पड़ी तो कन्या राशि आटीच्यूड लक्षण एक कन्या भाया हवा उचित बोले तुम निषेधाड़ी रखा पर भी तो मुहटा बोले माई मुह भाया लगे एक तेनाली तुम निषेधाड़ी फास्ट एक काट दब आउ तुम्हें मैक्सीम टाइम चुड़दार पंजाबी पिंधे अभ्यास कर है ये जीन्स पिंधि पैंट सार्ट पिंधे चलो ना कन्या राशि बर्तमान कौन कर मेषभूष मिथुन कट सिंह कन्या तुला बिछा धनु बोले चतुर्थ एका बृहस्पति अच्छी चतुर्थ बृहस्पति अच्छे तुम फल भल दो ना बोले जो एक कम करज बुद्धि हजानी हो है चतुर्थे बलिबद्ध बोले बलि राजा जिते एका पढ़ा किए किए पढ़ा बोले जगह चतुर्थ बृहस्पति पढ़ा तो ताकु आसिक तार गुरुजी शुक्राचार्य कणा गोटे आखिया बोल सी एका कहले कौन ना ये जो बामन आका कि दबुना है सी बोले तो जीवन नहीं जापे कि बड़ी कहला ना जी भगवान एक आसिक मो आगे छोटे होगा सामने होली मुझे ना तो जो बामन कहला क्यों टे माग मो आगे सी कौन कहला तीन पाद जमी माग बोले टोटा भूतल को मारला ना तो चतुर्थ बृहस्पति कन्या राशि अच्छा जगिक चलो तुम्हें भाव एक आम जो कथा कौजे थोड़ा रईट कथ सिंधिया कहले नाम नब बोले आउ क्यों प्रोब्लम झीलटा मत भल पाऊँगी भल पाऊँ कौन से बाबद टे कहले भल तुम टिप्पण बर्तन जहाँ अच्छी एक्चुअली घटना तुम टिप्पण कौन शुक्र अच्छे पंचम बोले शुक्र पंचम अच्छे मैंने पुरुष जातक शुक्र स्थित फाइनाल करा से जातक तार के टाण अच्छे के नरम अच्छे तो पंचम शुक्र मैंने तुम राशि टाणुआ राशि तो आमर ये ग्रह विचार अच्छे जातक टिप्पणी विचार गोटे बड़ इंटरेस्टिंग जिस अच्छी क्यों ना दुटा गुरु अच्छे गोटे बृहस्पति गोटे शुक्र एक तो शुक्र होतीया गुरु सी राक्षस मान गुरु कणा गोटे आख्या तो सीए कहते मो लाइन की जो पिला जाक आइए कि जो लोक जाक आइए जो झील जाक आइए बोले तो मो जातक तामसिक रंगीन जीवन टाइम बढ़ी बोले अपोजिट पुआ पिला झील भल पाइब झील पिला पु भल पाइब बोले गीत नाच संगीत निशा ये सब जिन तो मद फद पिवे बोले यहाँ ता लक्षण हाँ टीके बोले पिउ तो आगे बोले मद आसिक क्षीर है बोले मद पिउ तो मदुआ है तो मदुआ भी मुझे कहबी ना कह मदुआ एक्चुअली कौन घटना कह तो तुम्हें कौन हो तुम लास्ट जातक जो शुक्र टे पावर अधिक तो तुम जीवन में बोले तुम्हें एक मूर्ख जी हो गोटे झील को एक भल पाइब ना तुम जातक जहाँ कौन तुम उपर पर डे देढ़ हजार दुई हजार आस झील तुम उपर एक पड़ो हाफ सेंचुरी पिटी सारे बोले सेंचुरी पिट दे मो पाक आइब से कौ डाक्तर देखा कराक पड़ो से कथा कहीदे हलो हाँ आज्ञा कहतु आज्ञा बोले आम नंबर किए दे आपण को ओ मुझसे चैनल वाला बारंबार कही जाऊँ जो नंबर पर्सनाल तुम्हें कंटाक्ट कर लगे ना लोक दूसरे ये भल कथ नु आज्ञा आज्ञा हाँ कहत कहत कौन है फोन टा कले कहना कौन हाँ झील बाहर
ହଁ ଆଚ୍ଛା ଟିପ୍ପଣୀ ଦେଖେଇଥିଲେ ମୋତେ ଆଗରୁ ଆଚ୍ଛା କିଣଟେ କହିଥିଲି ମୁଁ ଟିପ୍ପଣୀରୁ ଆଚ୍ଛା ଅଷ୍ଟରେ ମଙ୍ଗଳ ଅଛି ଅଷ୍ଟମରେ ଟିକିଏ ବାହାଘର ଲେଟ୍ ହେବ ଆଚ୍ଛା ଗୋଟେ କାମ କରନ୍ତୁ ଝିଅମାନଙ୍କର ପର୍ଟିକୁଲାର ବାହାଘର କେସ୍ ଯେତେବେଳେ ହେଉଛି ଆପଣଙ୍କର ତ ସେତେବେଳେ ଝିଅକୁ ଡାଇରେକ୍ଟ ମୋ ପାଖକୁ ଆଣନ୍ତୁ ବୋଇଲେ ଟିପ୍ପଣୀ ଠାରୁ ଝିଅକୁ ଦେଖିଥିଲେ ମୁଁ ଟିକେ ଅଧିକା କହୁଛି ଆମେ ଯେଉଁ ଆକ୍ଚୁଆଲି ମାଡ୍ରାସରୁ ଯେତେବେଳେ ମୁଁ କୋର୍ସ କରିକି ଆସିଲି ବୋଇଲେ ଆମକୁ ଗୋଟେ ଫେସ୍ ଷ୍ଟଡି ଶିଖେଇଛନ୍ତି ବୋଇଲେ ଟୋଟାଲି ବଡି ଷ୍ଟ୍ରକ୍ଚର୍ ଦେଖିକି ଆମେ ଏକା କହିଦେବୁ ଏଠି ଆକ୍ଚୁଆଲି ପ୍ରୋବ୍ଲେମ୍ଟା କ'ଣ ହେଇଛି ଆମେ ନୂଆ ଜାତକ ବି କରିଦେଇପାରୁ ଆଜ୍ଞା ଗୋଟେ ମଣିଷର ଫିଜିକାଲ୍ ମେଜରମେଣ୍ଟ ଦେଖିଲା ପରେ ତାର ଜୀବନ ଶୈଳୀ ତା ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଷ୍ଟାଇଲ୍ ଅଫ୍ ଲିଭିଂଟା ଜଣାପଡ଼ିଯିବ ଏକା ତେଣୁ ଆପଣ ଜାତକ ପଛେ ଭୁଲ ହେଇଯିବ କିନ୍ତୁ ମୋ ଷ୍ଟଡି ଭୁଲ ହେବନି ତେଣୁ ଆପଣ ଗୋଟେ କାମ କରନ୍ତୁ ମାଆ ସାଙ୍ଗରେ ହଉ କି ବାପା ସାଙ୍ଗ ଆପଣ ନିଜେ ବୋଲି ଝିଅକୁ ନେଇ କେତେବେଳେ ଟିକେ ପଳେଇ ଆସନ୍ତୁ ମୋ ଚେମ୍ବରରେ ମୁଁ ତ ଅଧଘଣ୍ଟେ ଖଣ୍ଡେ ବୋଲି ତା ଉପରେ ଗୋଟେ ଗବେଷଣା କରିବି କଲା ପରେ ମୁଁ ଆକ୍ଚୁଆଲି କହିବି ତାର ବାହାଘରରେ କ'ଣ ଡିଲେଇଂର ପ୍ରୋବ୍ଲେମ୍ଟା କ'ଣଟେ ଏକା ହେଲା କି ହଁ ଆଚ୍ଛା ଶୁଣ ଟାଇମ୍ ସେମିତି ମୁଁ ଦେଇପାରିବି ନା ମୋ ସେକ୍ରେଟେରୀ ଅଛନ୍ତି ହେଲେ ତାଙ୍କୁ ଦେଖା କରିବେ ସେ ଯେଉଁ ଟାଇମ୍ଟା କହିବେ ସେ ଟାଇମ୍ରେ ଆସି ହେଲା ହଁ ଆଜ୍ଞା ତୋର ତା ସହିତ ମୋର ମିଳନ ହେଇପାରିବ କି ନା ଟିକେ କହିବି ଆଜ୍ଞା ଏପଟେ ମୁଁ ଟିକେ ବ୍ୟସ୍ତ ଅଛି ହଁ ଆଜ୍ଞା ଆଜ୍ଞା ଟିକେ କହିବେ କି ମୁଁ ଜାଣିଛି ବୋଲେ କନ୍ୟା ରାଶିର ଲକ୍ଷଣଟା ଏମିତି କାହାକୁ କଥା କହିଦେବ ନାହିଁ ହେଲେ ମୁଁ ଜଣ ସାର୍ କଥା ହେଉଛି ସେ ଭିତରେ ତୁମକୁ ମିଳନ ହେବ କ'ଣ ମିଳନ ହେଲା ବହୁତ ଦୂରରୁ ଆସିଛି ଆଜ୍ଞା ଟିକେ ସାରିଦେଲେ ମୁଁ ପଳେଇଯିବି ସେଥିପାଇଁ ଟିକେ ତର୍ତ୍ତର ହେଉଛି ସାରିଦେବି ମାନେ କ'ଣ ମୁଁ କ'ଣ ଏଇଠି ବସି ମାଟି କଳସୀ ତିଆରି କରୁଛି ବୋଲେ ତୁମେ କହିଦେବ ଏକା ଏମିତି ମୁଣ୍ଡେ ମାରି ସାରିଦେବି ନିଏ କଳସୀ ହେଇଗଲା ହେଲେ ଜୀବନର ଚର୍ଚ୍ଚାଟା ହେଉଛି ଏକା ତୁମେ କିଅଣଟେ କରୁଛ ବୋଲେ କିଅଣଟେ ହେବ କ'ଣଟେ ନାହିଁ ବୋଲେ ଟିପନ୍ଟା ଦେଇଦେଲେ ବେପାର ତା ଉପରେ ଷ୍ଟଡି କରିବାକୁ ପଡ଼ିବ ଆମେ ଯେଉଁ ମାଡ୍ରାସ ସାତ ବର୍ଷ ପାଠ ପଢ଼ିକି ଆସିବୁ ଏମିତିରେ ନୁହଁ ହେଲେ ଆମେ ୟା ତା ଭଳିଆ ନୁହଁ ଯେ ହାତ ଦେଇକି ମୁଣ୍ଡ ଦେଇକି ବେକାର ଭୁଲ ବାଲା କଥା ଆମେ ବୋଲେ ପାଠ ଲାଇନ୍ ଉପରେ କଥାବାର୍ତ୍ତା କରୁ ବୋଲେ ତୁମେ ନିଶ୍ଚୟ ରଖିଛ ବୋଲେ ତୁମେ କନ୍ୟା ରାଶିକି ନିଶ୍ଚୟ ସେଟ୍ ନୁହଁ ତ ଫାଷ୍ଟ ମୁଁ କହିଲି ବର୍ତ୍ତମାନ ଯିବ ନା ବାରି କେଉଁଟା କି ଅଗ୍ରିମ ହିଁ କାଟିଦେବ ଗଲାବେଳେ ଚାଞ୍ଚିଦେବି କିଅଣଟା ପ୍ରଶ୍ନ ପଚାରୁଥିଲ ମୋର ତା ସହିତ ମିଳନ ହେଇପାରିବ କି ନାହିଁ ତମର ଅଲରେଡ଼ି 50 ଝିଅଙ୍କ ସହିତ ମିଳନ ଯୋଗ ଅଛି ଅଲରେଡ଼ି ହେଇସାରିଲାଣି ତ ଇଏ ମିଳନ ଫିଳନ ଯେତେ ଯାହା କରୁଛ କର କିନ୍ତୁ ରୋଗ ବୈରାଗ ବି ବହୁତ ଆଉଛି ବୋଲି ତାକୁ ଟିକେ ଦେଖୁଥିବ ପର୍ଟିକୁଲାର ଯେଉଁ ଝିଅଟି ଏକା ତମକୁ ଆଜି ଫୋନ୍ କରିଛି କ'ଣ କହିଲେ ପାର୍କରେ ଦେଖା କରିବା ଲାଗି ତ ସେ ଝିଅ ପାଖକୁ ଯାଅ କିଛି ଆପତ୍ତି ନାହିଁ ବୋଲେ ଫାଷ୍ଟ ଇଣ୍ଟ୍ରୋଡକ୍ସନରେ ମିଳନ ଫିଳନ ଆଡ଼ିକି ଯିବନି ବୋଲେ ଆଗେ କଥାବାର୍ତ୍ତା କର ଇଣ୍ଟ୍ରୋଡକ୍ସନ ହୁଅ ତାପରେ କଥାବାର୍ତ୍ତା କଲା ପରେ ଆଗେ ଜାଣ ସେ କାହିଁ ଡାକି ତୁ ଇଏ ଯୁଗ କାଳ ଯାହା ହେଲା ନିଜେ ପାଞ୍ଚ ଡାକିଦେଲେ ଉପଳ କଲେ ଗୁଲଟେ ମାରିଦେବେ କହିଲେ ଖାଇବାର ବିଷ୍ଟେ ଦେଇଦେବେ ମୋତେ ଯିବ ନା ଆଉ କେଉଁଟା ଯୋଉଟା କେମିତି କ'ଣ ପଚାରିବି କ'ଣ କରିବି କେମିତି କହିଲେ ସେ ମୋତେ ଭଲ ପାଇବ ଆଚ୍ଛା ମୁଁ ଜାଣିବି ସେ ଭଲ ପିଲା ଶୁଣ ଶୁଣ ବୋଲେ ତମ ନା ରାସ୍ତା ହଉଛି କନ୍ୟା ନାଁଟା କ'ଣ ତମର ପ୍ରାଣ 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 କ'ଣ ତାକୁ ଉପଯୋଗ କିଛି ନାହିଁ ନାଇଁ କୃଷ୍ଣ ଦାସ ପ୍ରାଣ କୃଷ୍ଣ ଦାସ ମୋତେ ଲାଗୁଛି ଏକା ତମ ଆଟିଚ୍ୟୁଡ଼ ଦେଖିଲା ପରେ ତମ ନାଁ ହେବା କଥା ପ୍ରାଣନାଥ ପ୍ରାଣନାଥ ହେବା କଥା ବୋଲେ ତମ ଯୋଉ ଝିଅ ଏକା ମିଶ ତମ ନାଥ ଗୁଡ଼ି ଲାଗିବ ପ୍ରାଣନାଥ ନାଥ ଦେବ ବୋଲି ବାପା କହିଲେ କୃଷ୍ଣ ଦେବ ହଁ ନାଥ ବଞ୍ଚେଇବ ହଁ ଆଉ ଦୁଇଟାକୁ ମିଶେଇକି ରଖିଦେଲ ନାଶନ ରଖିବା ଆଚ୍ଛା ହଉ ମାନେ କଥ ମାନେ କୃଷ୍ଣରୁ କଟା ଆଣିଥାନ୍ତ ନାଥରୁ ଥଟା ଆଣିଥାନ୍ତ ବୋଲେ ପ୍ରାଣ କଥ ବୋଲି ଦେଇଥାନ୍ତ କହିଥା ବର୍ତ୍ତମାନ ମୋର କିଅଣ୍ଟେ ପ୍ରୋବ୍ଲେମ୍ ହେଉଛି ଶୁଣ ଯେ ଏଇ ଯେଉଁ ଝିଅଟି ପାଖକୁ ଯେଉଁ ଝିଅଟିକି ତମେ ଭଲ ପାଉଛ ବୋଇଲେ ତମେ ଯେଉଁ ହିସାବରେ କହୁଛ ମୁଁ ଆଜ୍ଞା ତାକୁ ଯାଇ କିଣି ଦେଇ କହିବି ଗୋଲାପ ଫୁଲଟା କିଣି ଦେବି ମୁଁ ଆଷ୍ଟ୍ରୋଲୋଜିରେ ଏକା କୋର୍ସ କରିକି ଆଇଛି କୋଉଟା ଆଷ୍ଟ୍ରୋଲୋଜି ମୁଁ ପ୍ରେମରେ କୋର୍ସ କରିନି ନା ତ ହେଲେ ମୁଁ ଯଦି ପ୍ରେମର ମାଷ୍ଟର୍ଟା ହେଇଥାନ୍ତି ବୋଲେ ତମକୁ ବତେଇଥାନ୍ତି ଏକା କିନ୍ତି ଯିବ ତ ଫାଷ୍ଟ କେଉଁ ହାତକୁ ଧରିବ କେଉଁ ହାତରେ କିନ୍ଦିଆ କିସ ମାରିବ ତ ବାଁ ହାତକୁ ଧରିକି କିସ ମାରିଲେ ତାର ଫିଲିଂ କ'ଣ ଆସିବ ଡାହାଣ ହାତକୁ ଧରିଲେ କେଣ୍ଟ ଏଗୁଡ଼ା ଏତେ କଥା ଏଗୁଡ଼ା ବୁଝେଇ ହେବ ନାହିଁ ଖାଲି ଏତିକି କହୁ ଜାଣ ଯେ ଆଜିକା ଡେଟ୍ରେ ତମେ ଝିଅ ପାଖକୁ ଏକା ଯାଉଛ ଯାଅ ତମର କିଛି ଡରିବାର ନାହିଁ ଯଦି ଡରିବ ଏକା ସେ ଝିଅ ଡରିବ ଆମେ ତ ଦେଖୁଛ ହାତଟା ତ ଦେଖୁଛ ବୋଲେ ହାତଟା ଦେଖନ୍ତୁ ହଁ ଭଲକି ଦେଖୁଛ ହଁ ତମର ସେ କ'ଣ ହେଇଛି ବୋଲେ ଏଇଟା ହେଉଛି ବିବାହ କ୍ଷେତ୍ର ବୃହସ୍ପତି କ୍ଷେତ୍ର ଏକା ବିବାହ ଏଇଟା ତ ଇଏ ଜାଗାରେ ଗୋଟେ ଏକା ରେଖା ଚିହ୍ନ ଅଛି ତାମାନେ ତମ ବାହାଘରରେ 100% ଗୋଟେ କ'ଣଟା ଅସୁବିଧାଟା ବାହାଘରଟା ହବ ବୋଲି କହୁଛି ବୋଲେ ବାହାଘରଟାର ଅସୁବିଧା ହବ ଇଏ ଜାଗାଟା ଯଦି ଜେନେରାଲି ବାହାଘରଟା ହେଇଥାନ୍ତା ଏ ଜାଗା ସଫା ଥାନ୍ତା ବୋଲେ ଗୋଟେ ରେଖା ଅଛି ଗୋଟେ ଦାଗ ଅଛି ବୋଲି ଦାଗ ଅଛି ମାନେ ଡେଫିନେଟଲି ବୋଇଲେ ତମର ବାହାଘର ପରେ ଶ୍ୱଶୁର ଘର ସହିତ ସମ୍ପର୍କ କଟିଯିବ ନହେଲେ ଝିଅ ନା ନା ଝିଅ ମାନେ ତମ ନିଜ ଘର ସହିତ ଏକା ସମ୍ପର୍କ କରିଯିବ ଯଦି ସ୍ତ୍ରୀ କଥାରେ ପଡ଼ିବ ନିଜ ଘର ସହିତ ପଡ଼ିବ ଯଦି ମାନେ କ'ଣ ଯଦି ସ୍ତ୍ରୀକୁ ଆଭଏଡ଼ କରିବ ବୋଇଲେ ତାଙ୍କ ଘର ତରଫରୁ କଟିଯିବ ତ ଏମିତି ଆଉ ଗୋଟେ ଏଇଠି ଗୋଟେ ବେପାର ହେଉଛି ବାହାଘର ପୂର୍ବରୁ ଏକା ତମ ଲାଇଫ୍ ବର୍ତ୍ତମାନ ଯାହା ବର୍ତ୍ତମାନ ଧରାଯିବ ତମେ ସୁଖରେ ଏକା ରହୁଛ ସୁଖରେ ରହୁଛ ନା ଦୁଃଖରେ ରହୁଛ ଯଦି ସୁଖରେ ରହୁଛ ନା ଆମଟି ନୋ ବାହାଘର ପରେ ପ୍ରବଳ ଦୁଃଖ ତମ ହାବଟରେ ଅଛି ହେଲା ତ ଇଏ ଯେଉଁ ଜାଗାଟା ହେଉଛି ଶୁକ୍ର କ୍ଷେତ୍ର ଶୁକ୍ର କ୍ଷେତ୍ରରେ କ'ଣ ହୁଏ ଏକା ମଣିଷ ରୋଗ ବୈରାଗ କେଉଁଟି ଅଛି ବୋଲି ଜାଣନ୍ତି ତମ ଦେହରେ ଛୋଟ ମୋଟ 3 ରୋଗ ଅଛନ୍ତି ସେ ତମକୁ ସବୁବେଳେ ହଇରାଣ କରି ସତ ନା ନାହିଁ ଜାଣିଲେ ହାତରେ ରେଖା କହୁଛି ବୋଲେ ଆଜି ଏବେ ତମର କେତେ ବର୍ଷ ହବ ବର୍ତ୍ତମାନ ଏବେ 26 ବୋଲେ 27, 28, 29 ଜାନୁଆରୀ 11, 2011 2011 ଜାନୁଆରୀ 11 ଯେଉଁ ବୃହସ୍ପତି ଚଳନଟି ଆସିବ ସେତେବେଳେ ତମ ଦେହରୁ ଗୋଟେ ପେଟ ରୋଗ ଏକା ତିଆରି ହେବ ଶୁକ୍ରର ଟିକେ ଦୃଷ୍ଟି ପଡ଼ ଭଲ ପଡ଼ୁନାହିଁ ମାନେ ଗ୍ରହ ବଦଳ କରିଛନ୍ତି ତାଙ୍କ ଗ୍ରହ ବଦଳ ହେଇଛି
ତ ଏଠି କ'ଣ ହବ ନା ତମର ପେଟ ରୋଗ ଗୋଟେ ବାହାରିବ ବୋଲେ ଗ୍ୟାଷ୍ଟ୍ରିକ୍ ହେଇପାରେ କିମ୍ବା ଗୋଟେ କ'ଣଟା ଗୋଟେ ଖାଇବା ପିଇବା ଅଛି ଅଛି ସେଇଟା ଅଛି ବୋଲେ ତାର ଏବେରୁ ଆରମ୍ଭ ହେଲା ନହେଲେ ସେତେବେଳକୁ ଫାଟିଯିବ ପେଟ ବୋଲେ ଗ୍ୟାସ୍ ଭର୍ତ୍ତି ହେଇକି ଏ ସବୁ ଏକା କହିବି ବୋଲେ ଡିଟେଲ୍ସ କହିବି ହେଲା କି ତମେ ଯେତିକି ଟଙ୍କା ଏକା ଇନକମ୍ କରୁଛ ତାଠାରୁ ଅଧିକା ଖର୍ଚ୍ଚ କରୁଛ ହେଲା କି ତ ସେଇଥିପାଇଁ ତମ ବାପା ସବୁବେଳେ ଚିଡ଼ିଚିଡ଼ି ହେଉଛି ତମେ ଯେଉଁ ଯେଉଁ କାଣ୍ଡ ଏକା ସବୁ କରୁଛ ହାତର ମୁଠା ଭିତରେ କଳା ଚିହ୍ନଟେ ଅଛି ମାନେ କ'ଣ ନା ତମେ ଯେଉଁ କାଣ୍ଡଟି ବି କରିବ ତାକୁ ଲୋକଙ୍କ ଆଗରେ ଧରା ପଡ଼ିବ ନାହିଁ ହେଲା କି ତ ଏମିତି ପଚାଶ କେସ୍ରେ ତମେ ପାରିକି ପଳେଇଥିବ ତମେ କରିଥିବ କିନ୍ତୁ ଅଣ୍ଡାଳ ଆଳୁକୁ ଏକା ପ୍ରାଣ ସେଠି ନଥିବ ଏମିତି ହେଉଛି କି ନାହିଁ ହଁ ବୋଲେ ଏମିତି ଆ ସବୁ ଘଟଣା ସବୁ ଅଛି ଆପଣଙ୍କ ଘର ଆମ ଘର ପାଖାପାଖି କି ବାପାବୁଙ୍କୁ ଆମର ଜାଣିଛନ୍ତି କ'ଣ ନାହିଁ ସବୁ କଥା ଜାଣିପାରୁଛନ୍ତି ଏଗୁଡ଼ା ଏ ଯେଉଁ ମାଡ୍ରାସ ସାତ ବର୍ଷ କୋର୍ସ କରି ଠିକ ଅଛି ହାତରେ ସେଇଠି ହଲେଇବ ନା ତ ହ୍ୟାଲୋ ହଁ କ'ଣ କହିଲା ବୋଲଛି ଝିଅ ଯାଇ ମୋ ନାଁରେ କମ୍ପ୍ଲେନ୍ କରିଛି ଏ ବୋଲେ ତା ତ ଫେସିଆଲ ଷ୍ଟଡ଼ିଟା ମୁଁ କହିଲି ସେ ମୋ ନାଁରେ କମ୍ପ୍ଲେନ୍ କ'ଣ ପାଇଁ କଲା ହଁ ବୋଲେ ସେ ଖଣ୍ଡେ ସେ ଟେବୁଲ ସେପଟରେ ବସିଲା ମୁଁ ଏପଟରେ ବସିଲି ତା ମୁହଁକୁ ଦେଖିକି ମୁଁ କହିଲି ଯେ ତାର ଏସବୁ ଅସୁବିଧା ଟିକେ ଅଛି ଏ ବିଚାରଟି କରିଦେଲେ କି ଏ ପ୍ରତିକାର ବ୍ୟବସ୍ଥା କଲେ ଏକା ତାର ବାହାଘର ଶୁଣ ସେମିତି ନା ଫାଲତୁ କଥାବାର୍ତ୍ତା କରିବନି ଆଚ୍ଛା ପଳେଇଲା ଝିଅ ତ ଆଉ ଓକେ ସେଇ କଥାରେ ତ ମୁଁ କହିଥିଲି ଝିଅ ମୋତେ କହିଥିଲା ମୋ ବାପା ମା କହିବନି ଆଉ ମୁଁ ଜାଗା ଲଭ୍ କରୁଛି ଜାଗା ପଳେଇବ ପଳେଇ ତ ଆଉ କ'ଣ ହେଲା ଓକେ ହଁ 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 ତମେ ବେଦି ବାହାଘର କଥା ପଚାରିଲ ନା ମୁଁ କହିଲି ବେଦି ବାହାଘର ନାଇଁ ପ୍ରୋବ୍ଲେମ୍ ଅଛି ତାକୁ ନେଇକି ପଳେଇବା କଥା ମୁଁ କହିନଥିଲି ତ ଏଇଟା ହଁ ଆଚ୍ଛା ଓକେ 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 ହଁ ଆଚ୍ଛା ହଉ ହଁ ଟିକେ ଦେଖୁନ ଆଉ ଟିକେ ଦେଖୁଛି ପରା ହଁ ଯେ କ'ଣ ହେଇଛି ଘଟଣା ଏକା ଏଠି ଯେ ତମର ଏଗା ଲଭ୍ ଲାଇନ୍ ଭାରି ଷ୍ଟ୍ରଙ୍ଗ ବୋଲେ ଯେଉଁ ଝିଅକୁ ଏକା ଚାହୁଁଛ ବୋଲି ସେ ଝିଅ ଏକଦମ ଫସିବାଟା ଫାଇନାଲ୍ ହେଇଯାଉଛି କିନ୍ତୁ ତାକୁ ନାମ ଦେବାଟା ବି ଏଟା ବି ତମ ହାତରେ ଅଛି ହେଲେ କାରଣ ତମେ ହେଉଛି ଗୋଟେ ଭଅଁର ବୋଲେ ଫୁଲ ସେ ଫୁଲ ସେ ଫୁଲ ଏ ଫୁଲ କିନ୍ତୁ ଓଡ଼ିଆ ପ୍ଲାନିଂ ଅଛି ଲଜିକ୍ ବହୁତ ଷ୍ଟ୍ରଙ୍ଗ ଏକା ହେଲା ଇଏ ସବୁ ହାତ ଇଏ ବହୁତ ବଢ଼ିଆ ହାତ ଇଏ ହାତ କାହାକୁ ଦେଖେଇବନି ସବୁ ତ ଡିଟେଲ୍ସ ଦେଖିଦେଲି ତମର ପାଞ୍ଚଶହ ଏକ ଟଙ୍କା ଦିଅ ଆଜ୍ଞା ମୋ ପାଖରେ କ'ଣ ଅଛି ସେ ପଇସା ପଇସା ନାହିଁ ତ ପାଖରେ ନା ଆଉ ସବୁ ସରିଯାଇଛି ମୁଁ ତ ଫୁର୍କୁଟିରେ ଆମ ଗିରଧାରୀ ଟଙ୍କାଟେ ବି ନାହିଁ ମୋ ପ୍ୟାଣ୍ଟ ପକେଟରେ ଇଏ ହେଇ ଏତେ କଥା ମୁଁ ତାଙ୍କ ହାତ ଦେଖି ଏକା କହିଲି ଏତିକି କ'ଣ ଜାଣିପାରିଲିନି।